ଏମିତି କଲେ ତେଲଟା ପୁରା ଗରମ ହେଇଯାଉଛି, ତେଲ ଗରମ ହେଇଯାଉଛି। ଛାଡ଼ିଦେଲି ହଁ ଛାଡ଼ିଦେ, ଜଲ୍ଦି କଷ୍ଟମର୍ ଆସିଲେନି। ଗରମ ହେଇଗଲା ତେଲ। ଏଇ ପୁରା କବ କବ କରୁଛି। ଛୋଟବେଳେ ସବୁ ଅଛି। ହଁ ଆମର ସାନ ହୋଟେଲଟା ଖୋଲିଛୁ ନୂଆ ନୂଆ କରୁଛୁ। ହଁ ଲୋକଙ୍କୁ ଖାଇବେ କେମିତି ତ ନାଇଁ ଜାଣିଲେ ଆସିବେ ପରା ଆମର ବଡ଼ ଚରମକୁ। ବାସ୍ ନୂଆ କାରିଗର, ନୂଆ ହୋଟେଲ, ନୂଆ କଷ୍ଟମର। କଷ୍ଟମର ଅଲଗା ଜାଗାର ଡାକ ଅଲଗା ଜାଗା ନୁହଁ, ଆମର ଗାଁର କାହାକୁ ବି ବିକ୍ରି କରବାନି। ଯିଏ ବି ଭିଡ଼ିଓ ଦେଖୁଛ ଖାଲି ଭିଡ଼ିଓରେ ଦେଖ ଆଉ ଘରେ ବନେଇକିରି ଖାଇନି। ଲାଇଭ କରୁଛୁ? ଲାଇଭ ନାହିଁ, ଭିଡ଼ିଓ ଛାଡ଼ା ହେବ, ଛାଡ଼ିଲେ ସେଟା ହେଇଯିବ। ଆମର ମାନେ ବାଡ଼ିର ବାଇଗଣ, ବାଡ଼ିର ବେସନ ସବୁ ନିଜେ ତିଆରି ହେଇଛି, ପୁରା ପିଓର। Yeah.